Narsimaha, creation presents. Narsimaha, creations present. ବର୍ତ୍ତମାନର ବଡ଼ ଖବର ଯାହାକି ଆପଣମାନଙ୍କ ପାଇଁ ବଡ଼ ସୂଚନା। ଆପଣମାନେ ସମସ୍ତେ ପିଏମ୍ କିଷାନ ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ। ତେବେ ସେହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆଉ କିଛି ବଡ଼ ଖୁସି ଖବର ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 10ମ କିସ୍ତି ମିଳିବାକୁ ଯାଉଛି। ତେବେ ଜାଣନ୍ତୁ କେବେ ମିଳିବ ଏବଂ ଯଦି ଆପଣମାନଙ୍କୁ ମିଳିନାହିଁ ତେବେ ଆପଣଙ୍କୁ କିପରି ମିଳିପାରିବ, କ'ଣ ଆପଣଙ୍କୁ କରିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଯାହାକି ପିଏମ୍ କିଷାନ ସ୍କିମ୍ର 10ମ କିସ୍ତି ଜାରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଯଦି ଆପଣ ଜଣେ କିଷାନ ହୋଇ ମଧ୍ୟ ଏପର୍ଯ୍ୟନ୍ତ ଏହାର ଲାଭ ଉଠାଇ ନାହାନ୍ତି ତେବେ ତୁରନ୍ତ ନିଜର ନାମକୁ ରେଜିଷ୍ଟର କରନ୍ତୁ। ତେବେ ସୂଚନା ମୁତାବକ ଆସନ୍ତା ଡିସେମ୍ବର 15 ତାରିଖ ପାଖାପାଖି 10ମ କିସ୍ତି ଜାରି ହୋଇପାରେ। ତେବେ ସରକାର ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 11.37 କୋଟି କିଷାନଙ୍କ ଖାତାକୁ ପ୍ରାୟ 1.58 କୋଟି ଟଙ୍କା ପଠାଇ ଦେଇଛନ୍ତି। ଗତ ଅଗଷ୍ଟ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଭିଡ଼ିଓ କନଫରେନ୍ସିଂରେ 9.75 କୋଟିରୁ ଅଧିକ ଲାଭାର୍ଥୀଙ୍କ ପରିବାରକୁ 19,509 କୋଟିରୁ ଅଧିକ ଅର୍ଥ ଟ୍ରାନ୍ସଫର କରିଥିଲେ। ତେବେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 10ମ କିସ୍ତି ଆସନ୍ତା ଡିସେମ୍ବର 15ରେ ଜାରି ହେବ ବୋଲି ଚର୍ଚ୍ଚା ହେଉଛି। ଏହି ଯୋଜନାରେ କିଷାନ ପରିବାରଙ୍କୁ ପ୍ରତ୍ୟେକ ବର୍ଷ 6,000 ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ତେବେ ପ୍ରତ୍ୟେକ କିସ୍ତିରେ 2,000 ଟଙ୍କା ଲେଖାଏଁ 3ଟି କିସ୍ତିରେ 4 ମାସ ପାଇଁ ପ୍ରଦାନ କରାଯାଇଥାଏ। ଏହି ଧନରାଶି ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରେରଣ କରାଯାଇଥାଏ। ଏହି ଯୋଜନାରେ କିଷାନଙ୍କ ଖାତାକୁ ପୂର୍ବରୁ 9 କିସ୍ତିର ଅର୍ଥ ପଠାଯାଇଥିବା ବେଳେ ଚଳିତ ବର୍ଷ 2ଟିର କିସ୍ତିର ଅର୍ଥ ପଠାଯାଇଛି। କିଷାନଙ୍କ ଆମଦାନୀ ବୃଦ୍ଧି କରିବା ସହ ସେମାନଙ୍କୁ ଆର୍ଥିକ ସହାୟତା କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କ ପାଖରେ ଜମିର କାଗଜପତ୍ର, ଆଧାର କାର୍ଡ଼, ଅପଡେଟ୍ ବ୍ୟାଙ୍କ ଆକାଉଣ୍ଟ, ଆଡ୍ରେସ୍ ପ୍ରୁଫ୍, ପାସପୋର୍ଟ, ଫଟୋ ଆଦି ଡକ୍ୟୁମେଣ୍ଟ ରହିଥିବା ନିହାତି ଜରୁରୀ। ତେବେ ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇନାହାନ୍ତି, ଆପଣଙ୍କ ଟଙ୍କା ଅଟକି ରହିଛି, ତେବେ ତୁରନ୍ତ ଆପଣ ରେଜିଷ୍ଟ୍ରେସନ କରିନିଅନ୍ତୁ, ଯାହାଫଳରେ କି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଟକିଥିବା ଟଙ୍କା ରାଶି ପାଇପାରନ୍ତି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 10ମ କିସ୍ତି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଯାହାକି ଡିସେମ୍ବର 15 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇପାରେ। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ଅଧିକ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଆମର ଏ ଚ୍ୟାନେଲ ସହିତ ଯୋଡ଼ି ରହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଥ୍ୟାଙ୍କ ୟୁ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଭାରତ।